ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ସାଧାରଣ ଜ୍ଞାନ ପାଠ କରିବା। ବର୍ତ୍ତମାନ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଅଛି। ଆମେ ଆଜି ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନ ପାଠ କରିବା। ତେଣୁ ତୃତୀୟ ଶ୍ରେଣୀ ସାଧାରଣ ଜ୍ଞାନର ଗୋଟେ ପାଠ ଅଛି ବନସ୍ପତି। ବୋଇଲେ ଆମେ ଯେଉଁ ଜିନିଷ ଖାଉଛେ ତାର କିଛି ଔଷଧୀୟ ଗୁଣ, ତାର କିଛି ଭଲ ଗୁଣ, କିଛି ମନ୍ଦ ଗୁଣ, ଏ ବିଷୟରେ ପାଠ ଅଛି। ତା ନାଁ ହେଉଛି ବନସ୍ପତି। ତେଣୁ ତୁମ ବହି ତୁମେ ଦେଖ, ବହି 13 ପୃଷ୍ଠା ସବୁ 12 ପୃଷ୍ଠା ଦେଖିବା, ବୁଝିଲ। ତେଣୁ ଆମର ପ୍ରଶ୍ନ ଅଛି, ହରିଡ଼ା ବାହାଡ଼ା ଅଁଳାକୁ କ'ଣ କୁହାଯାଏ? ହରିଡ଼ା ବାହାଡ଼ା ଅଁଳାକୁ କ'ଣ କୁହାଯାଏ? ତାକୁ କୁହାଯାଏ ତ୍ରିଫଳା। କ'ଣ କୁହାଯାଏ? ତ୍ରିଫଳା। ମନେ ରଖିବା ସବୁ। ଲବଙ୍ଗ ଗଛର କେଉଁ ଅଂଶକୁ ମସଲା ରୂପେ ବ୍ୟବହାର କରାଯାଏ? ଲବଙ୍ଗ ଗଛର କେଉଁ ଅଂଶକୁ ମସଲା ରୂପେ ବ୍ୟବହାର କରାଯାଏ? ଲବଙ୍ଗ ଫୁଲର ଡେମ୍ଫକୁ ମସଲା ରୂପେ ଆମେ ବ୍ୟବହାର କରୁ। ଉତ୍ତର କ'ଣ ହେବ ନା ଫୁଲର ଡେମ୍ଫ। ଡାଲଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରୁ ବା ବ୍ୟବହାର ହୁଏ? ଡାଲଚିନି ଗଛର କେଉଁ ଅଂଶ ମସଲା ରୂପେ ବ୍ୟବହାର କରାଯାଏ? ଡାଲଚିନି ଗଛର ଛେଲି, ଗୋଟେ ଡାଳକୁ କାଟି ତାର ଛେଲିକି ଆମେ କ'ଣ କରୁ? ମସଲା ରୂପେ ବ୍ୟବହାର କରୁ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜୁଆତି ଗଛର ଚେର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ମଞ୍ଜୁଆତି ଗଛର ଚେର କାମଳ ରୋଗ ବା ଜଣ୍ଡିସ ରୋଗ ପାଇଁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ବହି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ନା ନିମ୍ବପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ନିମ୍ବପତ୍ର କେଉଁ ରୋଗ ପାଇଁ ବ୍ୟବହାର କରାଯାଏ? ନିମ୍ବପତ୍ର ଚର୍ମ ରୋଗ ପାଇଁ ବ୍ୟବହାର କରାଯାଏ। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଦରଜ ହେଲେ କ୍ଷୀର ସହିତ କ'ଣ ମିଶାଇ ପିଉ? ଶରୀରର ଆଭ୍ୟନ୍ତର ବୋଇଲେ ଶରୀର ଭିତରେ ଦରଜ ହେଲେ ବା ଦରଜ ହେଲେ ଆମେ କ'ଣ କରୁ? କ୍ଷୀର ସହିତ ହଳଦୀ କି ପିଇଲେ ଆମର ରୋଗ ଉପଶମ ପାଉ। ରସୁଣକୁ ସବୁଦିନେ ଖାଦ୍ୟ ସାଙ୍ଗରେ ଖାଇଲେ କେଉଁ ରୋଗ ଦୂର ହୁଏ ବା କେଉଁ ରୋଗ ଆମର ହୁଏ ନା? ଆମ ଦେହରେ ଯେଉଁ ରୋଗ ଥାଏ, ଥଣ୍ଡା ରୋଗ ଥାଏ, ଥଣ୍ଡା ରୋଗ ଥିଲେ କ'ଣ ହେବ ନା ଆମେ ରସୁଣକୁ ସବୁଦିନ ଖାଦ୍ୟ ସାଙ୍ଗରେ ଖାଇଲେ କ'ଣ ହେବ? ଖାଦ୍ୟ ସାଙ୍ଗରେ ଖାଇଲେ ସବୁଦିନ ଥଣ୍ଡା ରୋଗ କମିଯିବ। ପଣା ଭୋଗରେ ଗୋଲମରିଚ କାହିଁକି ପକାଯାଏ? ଆମେ ଯେକୌଣସି ପଣା ଭୋଗ କରୁ, ବେଲପଣା କିମ୍ବା ଆଉ ଯେକୌଣସି ପଣା, ଆମେ କଦଳୀ ପଣା କିମ୍ବା ନଡ଼ିଆ ପଣା ବା ଆମେ କଦଳୀ ପଣା କରୁ, ସେ ପଣାରେ କ'ଣ ପକାନ୍ତି ନା ଗୋଲମରିଚ ପକାନ୍ତି। କାହିଁକି ନା ସେ କ'ଣ କରେ ନା ଖାଦ୍ୟ ଶୀଘ୍ର ହଜମ ହୁଏ। ତାକୁ ପକାଇଲେ ଖାଦ୍ୟ ଶୀଘ୍ର ହଜମ ହୁଏ। ସାଧାରଣତଃ କାଶ ରୋଗ ପାଇଁ କେଉଁ ଗଛର ପତ୍ର ରସକୁ ମହୁ ସହିତ ପିଆଯାଏ? ସାଧାରଣତଃ କାଶ ରୋଗ ପାଇଁ କେଉଁ ଗଛର ପତ୍ରର ରସକୁ ମହୁ ସହିତ ପିଆଯାଏ? ବାସଙ୍ଗ ପତ୍ର। ଗୋଟେ ଗଛ ଅଛି, ତା ନାଁ ହେଉଛି ବାସଙ୍ଗ। ଅଗ୍ନିମାନ୍ଦ୍ୟ ଏବଂ ବାନ୍ତି ରୋଗ ପାଇଁ ଆମେ କେଉଁ ଲତାର ରସ ମହୁ ସହିତ ଖିଆଯାଏ? ତାକୁ ଗୁଳୁଚି କହନ୍ତି, ଗୁଳୁଚି। ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ଚେର। ଉଦ୍ଭିଦର କେଉଁ ଅଂଶ ମାଟିରୁ ଜଳ ଶୋଷଣ କରେ? ତାର ଚେର। ବୃକ୍ଷର ରୋଷେଇ ଘର ବୋଲି କାହାକୁ କୁହାଯାଏ? ବୃକ୍ଷର ରୋଷେଇ ଘର ବୋଲି ପତ୍ରକୁ କୁହାଯାଏ। କେଉଁ ଗଛର କୁଇନାଇନ୍ ଔଷଧ ତିଆରି ହୁଏ? ସିଙ୍କୋନା। କେଉଁ ପତ୍ରର ରସକୁ ମହୁ ସହିତ ମିଶାଇ ଖାଇଲେ ଥଣ୍ଡା ରୋଗ ଉପଶମ ମିଳେ? ତୁଳସୀ। ସୂର୍ଯ୍ୟମୁଖୀ ମଞ୍ଜିରୁ କ'ଣ ବାହାରେ? ସୂର୍ଯ୍ୟମୁଖୀ ମଞ୍ଜିରୁ ସୂର୍ଯ୍ୟମୁଖୀ ତେଲ ବାହାରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ମନ୍ଦିର ଓ ତୀର୍ଥସ୍ଥାନ। ଖିଚିଂ ଠାରେ କେଉଁ ଦେବତାଙ୍କ ମନ୍ଦିର ଅବସ୍ଥିତ? ଖିଚିଂ ଠାରେ
କିଚକେଶ୍ୱରୀ ମନ୍ଦିର ଅବସ୍ଥିତ। ଲଳିତଗିରି କେଉଁଥିପାଇଁ ପ୍ରସିଦ୍ଧ? ଲଳିତଗିରି ବୌଦ୍ଧ ବିହାର ପାଇଁ ପ୍ରସିଦ୍ଧ। ଗୁପ୍ତେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗୁପ୍ତେଶ୍ୱର ମନ୍ଦିର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଜୋରନ୍ଦା କେଉଁ ସମ୍ପ୍ରଦାୟର ପ୍ରସିଦ୍ଧ ସ୍ଥାନ ଅଟେ? ଜୋରନ୍ଦା ମହିମା ଅଲେଖ ସମ୍ପ୍ରଦାୟର ପ୍ରସିଦ୍ଧ ସ୍ଥାନ ଅଟେ। ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର ଜିଲ୍ଲାରେ ଅବସ୍ଥିତ। ବ୍ରହ୍ମଗିରିରେ ଥିବା ଆଲାରନାଥଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁରୀ ଜିଲ୍ଲାରେ ଅବସ୍ଥିତ। ବ୍ରହ୍ମଗିରିରେ ଥିବା ଆଲାରନାଥ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। ରାଣୀପୁର ଝରିଆଲଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବେ ପ୍ରସିଦ୍ଧ? ରାଣୀପୁର ଝରିଆଲଠାରେ ଥିବା 64 ଯୋଗିନୀ ମନ୍ଦିର କେଉଁ ତୀର୍ଥ ଭାବେ ପ୍ରସିଦ୍ଧ? ସୋମତୀର୍ଥ ଭାବେ ପ୍ରସିଦ୍ଧ। ପୁରୁଣା କଟକ କେଉଁ ଦେବୀଙ୍କର ପାଇଁ ପ୍ରସିଦ୍ଧ? ଭୈରବ ମନ୍ଦିର ପାଇଁ ପ୍ରସିଦ୍ଧ। ଶଙ୍ଖ ଓ କୋଇଲ ନଦୀର ସଙ୍ଗମ ସ୍ଥଳ କେଉଁ ନାମରେ ପ୍ରସିଦ୍ଧ ଅଟେ? ବେଦବ୍ୟାସ। କନ୍ଧମାଳ ଜିଲ୍ଲା ଥିବା ଚକପାଦ ଆଶ୍ରମ କେଉଁ ସାଧୁଙ୍କ ଦ୍ୱାରା ପ୍ରତିଷ୍ଠିତ? ସ୍ୱାମୀ ଲକ୍ଷ୍ମଣାନନ୍ଦ ନାୟକ। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ସୂର୍ଯ୍ୟ ମନ୍ଦିର କୋଣାର୍କଠାରେ ଅବସ୍ଥିତ। ଘଟଗାଁର ମା ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଝର ଜିଲ୍ଲାରେ ଘଟଗାଁ ମା ତାରିଣୀ। ମା ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସମ୍ବଲପୁରଠାରେ କେଉଁ ପ୍ରସିଦ୍ଧ ଦେବୀଙ୍କର ମନ୍ଦିର ଅବସ୍ଥିତ? ମା ସମଲେଇ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। ସାତପଡ଼ା ଦର୍ଶନୀୟ ସ୍ଥାନଟି କାହିଁକି ପ୍ରସିଦ୍ଧ? ଡଲଫିନ୍ ପାଇଁ ପ୍ରସିଦ୍ଧ। ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସାବରମତୀ ଆଶ୍ରମ ଆମ ଦେଶର କେଉଁଠାରେ ଅବସ୍ଥିତ? ଗୁଜୁରାଟଠାରେ ଅବସ୍ଥିତ। ହରିଦ୍ୱାର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରାଖଣ୍ଡ। ତିରୁପତି ମନ୍ଦିର ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ। ତେଣୁ ଆଜି ପାଇଁ ଏତିକି। ଧନ୍ୟବାଦ।